ফ্ৰেণ্ডছ আজি যোন তিনি গোটেই বৃক্ষৰ কথা কওঁ মা লক্ষ্মীক স্বয়ংস্বৰূপ অটি অনেক দৈৱিক শক্তি এমানকৰ অংগে অংগে ভৰপূৰ হৈকি ৰৈছে এক তন্ত্ৰপ্ত চমৎকাৰে মানে কেৱল এমানকৰ উপস্থিতি হি আপোনাৰ গৃহকু স্বৰ্গীয় কৰি থাকে সৰ্ব দিগুৰু ধন ধান্যৰে উন্নতি কৰিব সকলো অপূৰণীয় আশা ইচ্ছা পৰিপূৰ্ণ কৰি থাকে আপোনাৰ চাকি বৃদ্ধি প্ৰাতিপাই হও বাণিজ্য ব্যৱসায়ৰ উন্নতি পাই হও কঠিন ৰোগ কষ্ট ঋণ কষ্ট শত্ৰুমানৰ দৌৰাত্মীয় ৰক্ষা পাই হও প্ৰেম প্ৰণয় বিবাহ সফল কৰিব হও আপোনালোকৰ প্ৰত্যেক ক্ষেত্ৰ ক্ষেত্ৰে এই দৈৱিক বৃক্ষ গুড়িক আপোনালোকৰ মাৰ্গ প্ৰদৰ্শন কৰি যাকি আজিৰ এই ক্ষুদ্ৰ ভিডিঅ'ৰে মই আপোনালোকৰ সেয়াৰ কৰোঁ যদি জীৱন ভিতৰত আপোনাৰ সেইভাৱ অনেক দুখ কষ্ট লাগিকি ৰ তা আজি পৰ্যন্ত সমাধিত হৈ পাৰি নাই নিশ্চিত ভাৱে এই সৰল উপায়ক অনুসৰণ কৰোঁ আপোনালোকৰ সৰ্বক্যা ঘটিব এই অমূল্য তথ্য আপোনাৰ আগত উপস্থাপন কৰিব পূৰ্বৰ ক্ষুদ্ৰ নিবেদন যদি আপোনাৰ আজি প্ৰথমবাৰ কৰি চেনেল আছিল তে চেল কলে তিৱা লাল কলৰ সবসক্ৰাইব বটনু ক্লিক কৰি বেল আইকনু ক্লিক কৰি আৰু অল নোটিকেচন উপে ক্লিক কৰি চানেলোক সবসক্ৰাইব কৰি নিজে যেতিয়া এইভাৱ পোষ্ট চেনেলে অপলোড কৰো তাৰ নোটিকেচন আপোনাৰ পিচিব আপোনাৰ অত্যন্ত সহজে দেখি কিছু জ্ঞান আহৰণ কৰি পাৰিব তাত ফ্ৰেণ্ডছ আপোনালোক ଚତୁଃପାର୍ଶ୍ୱରେ ଥିବା ସମସ୍ତ ବୃକ୍ଷଲତା ମାନଙ୍କର କିଛି ନା କିଛି ଗୁଣ ଭରପୁର ମାତ୍ରାରେ ରହିଛି କେଉଁମାନେ ଆୟୁର୍ବେଦିକ ଗୁଣରେ ସମୃଦ୍ଧତ କେଉଁମାନେ ତନ୍ତ୍ରୋକ୍ତ ଗୁଣରେ ଗରିଆନ୍ ଏବଂ କେଉଁମାନେ ଆଧ୍ୟାତ୍ମିକ ଗୁଣରେ ଅତ୍ୟନ୍ତ ଶକ୍ତିଶାଳୀ ଆପଣଙ୍କର ପାଖାପାଖି ସମସ୍ତ ବୃକ୍ଷଲତା ମାନଙ୍କର ସ୍ୱତନ୍ତ୍ର ମହତ୍ଵ ପ୍ରତିପାଦନ ହୋଇଛି ଭାରତବର୍ଷରେ ଏହି ବନସ୍ପତି ହିଁ ଆପଣଙ୍କର ଅନେକ ଗୁଣ କୀର୍ତ୍ତିର ଯଶ ଗାଥା ରଖିଛି ତେବେ ଆଜିର ଏଇ ଯେଉଁ କ୍ଷୁଦ୍ର ଭିଡ଼ରେ ମୁଁ ଯେଉଁ ତିନି ଗୋଟିଏ ବୃକ୍ଷକୁ ସ୍ଥାନିତ କରୁଛି ଏମାନଙ୍କୁ ମାତା ଲକ୍ଷ୍ମୀଙ୍କର ସ୍ୱୟଂ ସ୍ୱରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ ପ୍ରଥମ ହେଉଛି ଆପଣଙ୍କର ପଦ୍ମଫୁଲ ଯାହାକି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଏହି ପଦ୍ମଫୁଲର ଏକ ସ୍ୱତନ୍ତ୍ର ବ୍ୟବହାରରେ ଆପଣଙ୍କର ଗୃହରେ ଧନ ଧାନର ଯଥେଷ୍ଟ ଉନ୍ନତି ଘଟିଥାଏ ଆପଣ ଯେକୌଣସି ଗୁରୁବାର ହେଉ କିମ୍ବା ଶୁକ୍ରବାର ହେଉ ଏକ ପଦ୍ମଫୁଲକୁ ସଂଗ୍ରହ କରନ୍ତୁ ତା'ର ନାଡ଼ା ସହିତ ଆପଣ ଆଣିବେ ଗୃହକୁ ଆଣି ସାରିଲା ପରେ ଆପଣ ସ୍ନାନ ଶୌଚ ହୋଇକରି ମାତା ଲକ୍ଷ୍ମୀଙ୍କର ଫଟୋମୂର୍ତ୍ତି ଆଗରେ ଏହି ପଦ୍ମଫୁଲଟିକୁ ଆପଣଙ୍କର ଗୋଟିଏ କାଚ ଗ୍ଲାସରେ ପାଣି ଭର୍ତ୍ତି କରିବେ ଏବଂ ସେହି କାଚ ଗ୍ଲାସର ଉପର ଅନୁସାରେ ଆପଣ ଏଇ ପଦ୍ମ ଫୁଲଟିକୁ ତା ନାଡ଼ା ସହ ରଖିଦେବେ ଏବଂ ଏହାକୁ ମାତା ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତି ତଳେ ରଖିବେ ଏହିଭଳି ରଖିଲେ ଆପଣଙ୍କର ଏଇ ପଦ୍ମଫୁଲଟି ବହୁତ ଦିନ ପର୍ଯ୍ୟନ୍ତ ମାତା ଲକ୍ଷ୍ମୀଙ୍କର ପାଦ ତଳେ ରହିବ ଅନେକ ବ୍ୟକ୍ତି ପଦ୍ମଫୁଲକୁ ସଠିକ୍ ରୂପେ ରଖିପାରନ୍ତି ନାହିଁ ସେଥିପାଇଁ ପଦ୍ମଫୁଲଟି ଦିନେ ଦୁଇ ଦିନ ଭିତରେ ମଉଳି ଯାଇଥାଏ ଅଥବା ଆପଣମାନେ ଏହି ପ୍ରକ୍ରିୟା କଲେ ପଦ୍ମଫୁଲଟି ଦୀର୍ଘ ଦିନ ଧରିକିରି ମାତା ଲକ୍ଷ୍ମୀଙ୍କର ଚରଣ ତଳେ ରହିବ এখন সঠাই আপোনাৰ লক্ষ্মীক আৰাধনা কৰিব আপোন কন্ত্ৰ জানতো বা ন জানু কেৱল ভক্তিপূত নিবেদন আপোনাৰ হৃদয়ৰে ভক্তিপূত সমৰ্পণ ভাৱ হি এই ক্ৰিয়াটি আপোনাক সফল কৰইব আপোন যদি লক্ষ্মী চালিছা জানিচাৰ তাৰপিছত লক্ষ্মী চালিছা সেইটো বেছি আবৃতি কৰি পাৰিব সেইদিন সন্ধিয়া বেলেগ নিয়মিত ভাৱে মা লক্ষ্মীক ধ্যান কৰোঁ আপোনাৰ সকলো আশা ইচ্ছা কামনা চৰিতাৰ্থ হ'ব আৰু যেতিব এই পদ্ম ফুলটি ସେହି କାଚ ଗ୍ଲାସର ଉପରେ ଥାଇକରି ଶୁଖିଯାଉଛି ଏହାକୁ ନେଇକରି ଜଳରେ ବିସର୍ଜନ କରନ୍ତୁ ଏବଂ ଆଉ ଗୋଟିଏ ପଦ୍ମଫୁଲକୁ ଏଇଭଳି ଭାବରେ ଆଣିକିରି ମାତା ଲକ୍ଷ୍ମୀଙ୍କର ଚରଣ ତଳେ ରଖନ୍ତୁ ଏବଂ ଏଥିସହ ପଦ୍ମଫୁଲର ମଞ୍ଜି ଯାହାକି କମଳ ଗୁଟିକା ନାମରେ ନାମିତ ଯଦି ଆଠ ଗୋଟିଏ କମଳ ଗୁଟିକାକୁ ଆପଣ ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିକିରି ଲାଲ କପଡ଼ାରେ ଗୁଡ଼େଇକରି ମାତା ଲକ୍ଷ୍ମୀଙ୍କର ଚରଣ ତଳେ ରଖୁଛନ୍ତି তো আহুরি চমৎকার ঘটি থাকে আপন মানে এইভাবে ভাবে পদ্ম ফুলক এবং কমল গুটিকা কুক ব্যবহার করি জীবন সমস্ত আশা ইচ্ছা কামনা চরিতার্থ করেপার সহ আপনার ধন ধান্য যেতে সমস্যা আছে তাচারু রূপে সম্পাদন করে পে পরবর্তী ক্ষয়টি হচ্ছে আপনার অরখ গছ যা কি সর্বত্র দেখা মিলে যদি আপনার গোটে অরখ গছক সংগ্রহ করছেন যেকোন শনিবার দিন এবং তা আপনার গৃহর ଦକ୍ଷିଣ ଭାଗରେ ଲଗାଇ ଦେଉଛନ୍ତି ତ ଗୃହକୁ ଆପଣଙ୍କର ଯେତେ ମଧ୍ୟ ତନ୍ତ୍ର ବାଧା ଅଛି ତା ଦୂରୀଭୂତ ହୋଇଥାଏ କୌଣସି ଦୁଷ୍ଟ ଶତ୍ରୁ ଯେତେ ମଧ୍ୟ ଚେଷ୍ଟା କଲେ ଆପଣଙ୍କର ଗୃହକୁ କୌଣସି ତନ୍ତ୍ରମନ୍ତ୍ର ପେଷଣ କରିପାରେ ନାହିଁ କିମ୍ବା ଆପଣଙ୍କର କୌଣସି କିଛି କ୍ଷୟକ୍ଷତି କରିପାରେ ନାହିଁ ଏହି ଅରଖ ଗଛଟି ଯେପର୍ଯ୍ୟନ୍ତ ଆପଣଙ୍କର ଗୃହର ଦକ୍ଷିଣ ପଟରେ ଥିବ ମାତା କାଳୀଙ୍କର ହୃଦୟା ଆପଣଙ୍କ ଉପରେ ପଡ଼ି ପଡ଼ି ଚାଲିଥିବ ଏବଂ ଯେତେବେଳେ ଆପଣମାନଙ୍କର ତନ୍ତ୍ରବାଧା ଦୂରୀଭୂତ ହେଉଛି ଶତ୍ରୁମାନେ ଆପଣଙ୍କର ଜୀବନ ରାସ୍ତାରୁ ହଟିଯାଉଛନ୍ତି ଗ୍ରାହୀକ ବନ୍ଧନ ଦୋଷ ହଟିଯାଉଛି ସେତେବେଳେ ଆପଣମାନେ ଗୃହର ଦକ୍ଷିଣ ପଟରୁ ଏହି ଅରଖ ଗଛଟିକୁ ନେଇକରି ଗୃହର ଉତ୍ତର ପଟରେ ହିଁ ଲଗାଇଦେବାର ଅଛି ଯାଦ୍ଵାରା କି ଏହି ବୃକ୍ଷଟି ତାର ସ୍ଥାନ ପରିବର୍ତ୍ତନ କରିକିରି ଆପଣଙ୍କୁ ଧନ ଧନ୍ୟରେ ଯଥେଷ୍ଟ ଉନ୍ନତି କରିବ ଆପଣଙ୍କର ଏହି ଅରଖ ବୃକ୍ଷଟି ସ୍ଵୟଂ ଦେବଦେବ ମହାଦେବଙ୍କର ଏକ କୃପାଳ ବୃକ୍ଷ ଅଟେ ଏବଂ ଏହାର ମୂଳରେ ଗଜାନନ ଗଣେଶ ହିଁ ବାସ କରିଥାନ୍ତି ଅତେବେ ଏହି ବୃକ୍ଷଟିରେ ଆପଣଙ୍କର ଦେବଦେବ ମହାଦେବ ଶିବଶଙ୍କର ମାତା କାଳୀ ମଗର ପୂଜ୍ୟ ଶ୍ରୀ ଗଜାନନ ଗଣେଶ ଏବଂ ଅନେକ ଅଧୁଷିତ ସତ୍ତାମାନଙ୍କର ବସବାସ ଏଥିରେ ରହିଛି ମାତା ଲକ୍ଷ୍ମୀଙ୍କର କୃପା ଏହି ବୃକ୍ଷ ଉପରେ ଥିବାରୁ ଏହି ବୃକ୍ଷଟି ଯେଉଁ ସ୍ଥାନରେ ଥାଏ ସେ ସ୍ଥାନକୁ ମାତା ଲକ୍ଷ୍ମୀଙ୍କର ସଦୈ ଆଗମନ ଘଟିଥାଏ ଏବଂ ଧନ ଧନ୍ୟର କୃପା ଦୃଷ୍ଟି ସେହି ଗୃହ ଉପରେ ରଖିଥାନ୍ତି ଆପଣମାନଙ୍କର ଏହି ଅରଖ ବୃକ୍ଷଟି ଯେଉଁ ପ୍ରଜାତିର ହୋଇଥାଉ ନା କାହିଁ ଶୋତ ଅରଖ ହୋଇଥାଉ କୃଷ୍ଟ ଅରଖ ହୋଇଥାଉ ଏହିଭଳି ବିଧି ମୋତେ ବ୍ୟବହାର କରନ୍ତୁ ଚମତ୍କାର ଫଳ ପାଇବେ ଯଦି ଆପଣଙ୍କର ଗୃହ ସାମ୍ନାରେ ଏହି ଅରଖ ଗଛଟି ଆପଣ ସାଙ୍ଗେ ଉଠୁଛି ଯେକୌଣସି ଦିଗରେ ମଧ୍ୟ ଉଠୁ ତେବେ ଆପଣଙ୍କ ପ୍ରତି ଭଗବାନଙ୍କର ଏହା ଆଶୀର୍ବାଦ ବୋଲି ଜାଣନ୍ତୁ ଏବଂ ବୃକ୍ଷଟିକୁ ସଂରକ୍ଷିତ କରିକିରି ତା'ର ପୂଜାର୍ଚ୍ଚନା କରନ୍ତୁ ଆପଣମାନଙ୍କର ଜୀବନରୁ ସକଳ ଦୁଃଖ କଷ୍ଟ ଉଭୟ ପାଇଁ ଲାଗିବ ଏହାର ପରବର୍ତ୍ତୀ ବୃକ୍ଷଟି ହେଉଛି ଆପଣଙ୍କର ସମୀ ବୃକ୍ଷ ଯାହାକି অত্যন্ত দৈৱিক চমৎকাৰী বৃক্ষ এই সমী এই সমীবৃক্ষেই ভুলবশতঃ শনিবৃক্ষ বুলি কৈ থাকি মাত্ৰ এয়া হ'ল আপোনাৰ প্ৰকৃতিৰে সমী বৃক্ষ এছ এচ এ এম আই ছি তালবেশ মচৈকাৰ স্বামী আপোনাৰ সমী বৃক্ষ উপ যদি বিশেষ জানিব গুগুলে চৰ্চ কৰবে সমী প্লণ্ট বহুত কিছু চমৎকাৰ তথ্য ଏବଂ ସମୀବୃକ୍ଷର ସମ୍ପୂର୍ଣ୍ଣ ବୃତ୍ତାନ୍ତ ଆପଣମାନେ ଗୁଗୁଲରୁ ପାଇପାରିବେ ଏହି ସମୀବୃକ୍ଷକୁ ଆପଣମାନେ ପାଖରେ ଥିବା ନର୍ସରୀ ବା ଉଦ୍ୟାନ ବିଭାଗରୁ ମଗାଇକରି ଗୃହର ପୂର୍ବ ଭାଗରେ ହିଁ ଲଗାନ୍ତୁ ଏବଂ ଏହି ସମୀବୃକ୍ଷର ପ୍ରଭାବରେ ଆପଣଙ୍କର ଗୃହରେ ଯଥେଷ୍ଟ ଧନଧାନ୍ୟର ଉନ୍ନତି ହେବ ଏବଂ ଏହି ସମୟ ବୃକ୍ଷକୁ ଆପଣମାନେ ଯଦି ନିୟମିତ ପୂଜାର୍ଚ୍ଚନା କରନ୍ତି ତା ମୂଳରେ ଧୂପଦ୍ୱୀପ ପ୍ରଦର୍ଶନ କରନ୍ତି ଏବଂ ତା ମୂଳରେ କେବଳ ଆପଣ ଅଳ୍ପ ସମୟ ବିତାନ୍ତି ଆପଣଙ୍କ ଜୀବନରୁ ସମସ୍ତ ନେଗେଟିଭ୍ ଏନର୍ଜି ଦୂରୀଭୂତ ହୋଇଥାଏ ସମସ୍ତ ପ୍ରାରବ୍ଧ କର୍ମର ଦୋଷାଦୋଷ ଖଣ୍ଡନ ହୋଇଥାଏ ଆପଣଙ୍କର ଚାକିରୀ ବୃତ୍ତିରେ ଉନ୍ନତି ହେଉ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେଉ ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ କଠିନ ରୋଗ କଷ୍ଟ ଋଣ କଷ୍ଟ ଶତ୍ରୁମାନଙ୍କର ଦୌରାତ୍ମକ ରକ୍ଷା ପାଇବା ପାଇଁ ହେଉ ଆପଣଙ୍କ ସକଳ ସର୍ବଦିଗରେ ଏହି ସମୟ ବୃକ୍ଷ ଆପଣଙ୍କୁ ପାଖେ ପାଖେ ବନ୍ଧୁ ଭଳି ରହିକରି ସାହାଯ୍ୟ କରିଥାଏ ଏକ ଦୈବୀ ସମ୍ପନ୍ନ ବୃକ୍ଷ ଏହି ସମୀ ଯାହା ଉପରେ କି ଗ୍ରହରାଜ ଶନିଶ୍ଚୟଙ୍କର ଯଥେଷ୍ଟ କୃପା ଦୃଷ୍ଟି ରହିଛି ମହାଦେବ ଶିବଶଙ୍କର ମାତା ପାର୍ବତୀଙ୍କର ଗଭୀର କୃପା ଦୃଷ୍ଟି ରହିଛି ଯଦି ପ୍ରତ୍ୟେକ ସୋମବାର ଆପଣ ଏ ସମୀ ବୃକ୍ଷର ଏକ ପୁଷ୍ପ ନେଇକରି ମହାଦେବ ଶିବଶଙ୍କରଙ୍କର ଶିବଲିଙ୍ଗ ଉପରେ ଅର୍ପଣ କରୁଛନ୍ତି ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି କୌଣସି ବିରାଟ ମନସ୍କାମନା ରଖିକି ଯଦି ଆପଣମାନେ ଏଇ କ୍ରିଏଟିଭ୍ କରନ୍ତି ତେବେ କେତେଗୋଟି ସୋମବାର ମଧ୍ୟରେ ହିଁ ଆପଣଙ୍କର ସେ ଆଶା ଇଚ୍ଛା ସ୍ୱପ୍ନ ଗୁଡ଼ିକ ପରିପୂର୍ଣ୍ଣ ହୋଇଥାଏ ତେବେ ଅନେକଙ୍କର ଧାରଣା ଅଛି ସମୀବୃକ୍ଷ ଏକ କଣ୍ଟାବୃକ୍ଷ ହୋଇଥିବାରୁ ଏହାକୁ ଘର ପାଖରେ ଲଗାଇବା ଅନୁଚିତ ମାତ୍ର ସବୁ କଣ୍ଟା ବୃକ୍ଷ ଅଶୁଭ ନୁହେଁ ଆପଣଙ୍କର ବରକୋଳି ଗଛ ମଧ୍ୟ କଣ୍ଟା ବୃକ୍ଷ ମାତ୍ର ଏହା ପବିତ୍ର ସମସ୍ତ ପୂଜା କାର୍ଯ୍ୟରେ ବ୍ୟବହୃତ ହୋଇଥାଏ କଣ୍ଟା ଗଛ ଭିତରେ ଆପଣଙ୍କର ନାଗଫେଣି ସିଜୁ ଗଛ କଣ୍ଟା ବାଉଁଶ ଗଛ ଏହିଭଳି କେତେଗୁଡ଼ିଏ ଅଶୁଭ ତତ୍ଵ ହୋଇଥାନ୍ତି ମାତ୍ର ସମସ୍ତ କଣ୍ଟା ବୃକ୍ଷ ଅଶୁଭ ନୁହେଁ ଅତବେ ସମୀ ବୃକ୍ଷରେ କଣ୍ଟା ଥିଲେ ମଧ୍ୟ ଏହାର ଦୈବିକ ଗୁଣ ଯୋଗୁଁ ଆପଣଙ୍କର ଗୃହକୁ ଉନ୍ନତି କରାଇଥାଏ କୌଣସି ଅପକାର ଆପଣଙ୍କର କରାଇ ନଥାଏ ଅତବେ ସମୀ ବୃକ୍ଷକୁ ଆପଣମାନେ ପାଖରେ ଥିବା ନର୍ସରୀ ଉଦ୍ୟାନ ବିଭାଗ ହେଉ କିମ୍ବା ଯଦି ଆପଣ କେଉଁଠୁ ପ୍ରାପ୍ତ କରିପାରୁଛନ୍ତି ସମୀବୃକ୍ଷକୁ ସଂଗ୍ରହ କରିକିରି ଗୃହର ଉତ୍ତର କିମ୍ବା ପୂର୍ବ ଭାଗରେ ଲଗାଇକରି ନିୟମିତ ଧୂପଦୀପ ପ୍ରଦର୍ଶନ କରନ୍ତୁ ତା ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ କୌଣସି ସ୍ଥାନକୁ ଯିବା ପୂର୍ବରୁ ଏହି ବୃକ୍ଷର ସେବା କରିକି ଯାଆନ୍ତୁ বিশেষ কৰি অৰখ এমীবৃক্ষ দেখিব আপোনাৰ কাৰ্য নিশ্চিত সফল হ'ব যে কাৰ্যৰে আপোনাৰ হাত দে কাজৰে হণ্ড্ৰেড পাৰচেণ্ট বিজয় লাভ কৰিবৰে আপোনাৰ যথেষ্ট উন্নতি কৰিব সমস্ত অপূৰণীয় মনস্কাম পৰিপূৰ্ণ কৰি পাৰিব আশা কৰে দৰ্শক বন্ধু ভিডিঅ'টো নিশ্চিতভাৱে আপোনাৰ বোধগম্য হ'ত যদি ভিডিঅ'ৰ ভাষা আপোনাৰ অন্তৰক ছুওঁ তে হৃদয় গোটেই ইয়াক লাইক কৰোঁ আৰু সেইসাথি মহলেৰে এই জ্ঞানদীপ্ত ভিডিঅ'টি শেয়াৰ কৰোঁ যে ଏହି ଜ୍ଞାନର ବଶବର୍ତ୍ତୀ ହୋଇକରି କେହି ତା ଜୀବନ ଯଦି କିଛି ଉନ୍ନତି କରିପାରିଲା ନିଶ୍ଚିତ ଭାବରେ ଆପଣଙ୍କୁ ମହାଦେବ ଶିବଶଙ୍କର ମାତା ପାର୍ବତୀ ଗ୍ରହରାଜ ସନ୍ନିଶ୍ଚର ମାତା ଲକ୍ଷ୍ମୀଙ୍କର ଅନେକ କରୁଣା ପ୍ରାପ୍ତ ହେବା ପାଇଁ ଲାଗିବ ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ ପୁଣି ଆପଣମାନଙ୍କ ସହ ଦେଖାହେବା ଏହିଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ ରହୁଛି